ମାନବ ସେବାଶ୍ରମ ପକ୍ଷରୁ ପରିବେଶ ପାଇଁ 5 ମିନିଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଶିଶୁଡ଼ା ସ୍ଥିତ ମାନବ ସେବାଶ୍ରମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପରିବେଶ ପାଇଁ 5 ମିନିଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସେବାଶ୍ରମର ମୁଖ୍ୟ ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସଙ୍କ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବର୍ତ୍ତମାନ ସମୟରେ ଜୀବନ ଜଗତ ପ୍ରଦୂଷଣ ଏକ ମୁଖ୍ୟ ପ୍ରସଙ୍ଗ ହୋଇସାରିଛି। ଦିନକୁ ଦିନ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ କିପରି ରୋକାଯାଇପାରିବ, ଏହାକୁ କିପରି ସନ୍ତୁଳନ କରାଯାଇପାରିବ, ଏହା ଥିଲା ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ, ସମ୍ମାନିତ ଅତିଥି ଭାବରେ ଅନୁଗୁଳ ରେଞ୍ଜ ବନଖଣ୍ଡ ଅଧିକାରୀ ଉଦ୍ଧବ ବେହେରା, ଦେବାଶିଷ ପଟ୍ଟନାୟକ, ଶ୍ରୀଧର କର, ବିଶ୍ୱରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ବେହେରା, ବ୍ରହ୍ମଜ୍ୟୋତି ମିଶ୍ର, ପଦ୍ମାକ୍ଷୀ ସିଂ, କୌଶଲ୍ୟା ସାହୁ, ମହିମା ଜେନା, ପ୍ରଦ୍ୟୁମ୍ନ ନନ୍ଦ, ଅନିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆମେ ଖାଲି ଗଛ ଲଗାଇ ଛାଡ଼ିଦେବା ସେତିକି ନୁହେଁ, ଗଛଟି କେମିତି ବଞ୍ଚିବ ସେଥିପ୍ରତି ଯତ୍ନବାନ ହେବା ବୋଲି ମୁଖ୍ୟ ଅତିଥି ଶ୍ରୀ ରାଉତ କହିଥିଲେ। ଅନ୍ୟପକ୍ଷରେ ପରିବେଶ ପାଇଁ ଗଛ ଲଗାଇବା ସହ ଯେଉଁ ଗଛଗୁଡ଼ିକ ଅଛି ସେ କିଭଳି ସୁରକ୍ଷିତ ରହିବ ଏବଂ ତାକୁ ନିଜର ସ୍ୱାର୍ଥ ହାସଲ ପାଇଁ କଟା ନଯିବ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବାକୁ ହେବ ବୋଲି ଶ୍ରୀ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗାଁକୁ ଯାଇ ଲୋକମାନଙ୍କୁ ସଚେତନତା କରିବା ଏବଂ ଏଥିରେ ତାଙ୍କୁ ସମସ୍ତ ସହଯୋଗ ଦରକାର ବୋଲି କହିଥିଲେ। ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ ଏହି କାର୍ଯ୍ୟକ୍ରମକୁ ଶଶାଙ୍କ ଶେଖର ସାମଲ ପରିଚାଳନା କରିଥିବା ବେଳେ ବହୁ ସେବାସେବୀ ଅନୁଷ୍ଠାନ ସହଯୋଗରେ ହାତ ବଢ଼ାଇଥିଲେ। ଦେଖନ୍ତୁ, ଆମେ ନିଜେ ସଚେତନ ହେଲେ ହିଁ ଯାହା କିଛି ହେଇପାରିବ। ଆମେ ପରିବେଶ ପାଇଁ 5 ମିନିଟ୍ ନାହିଁ, ଆମେ ଯଦି ପୁରା ଜୀବନ ସାରା ବଞ୍ଚୁଛନ୍ତି ପରିବେଶ ପାଇଁ, ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସମୟ ଜ୍ଞାନ ଦେବାର ଅଛି। ଆମେ ଯେତିକି କରିବା କରିବା, ତାଠୁ ସମସ୍ତଙ୍କୁ ଆମେ ବୁଝେଇବା। ସବୁଠୁ ବଡ଼ ସଚେତନତା ହେଉଛି ବଡ଼ କଥା। ଯଦି ଆମେ ଗଛ ନ ବଞ୍ଚେଇ ପାରିବା, ଆମର ବଞ୍ଚିବାର କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକିନା ଆମେ ବଞ୍ଚିପାରିବା ନାହିଁ। ଦେଖୁଥିବେ, ଗତ 20 ବର୍ଷ ଭିତରେ ଯେତିକି ସ୍ପିଡ଼ରେ ଗଛ କଟା ହେଇଛି, ସେତିକି ସ୍ପିଡ଼ରେ ଅକ୍ସିଜେନ୍ ମେଡ଼ିକାଲରେ ଆବଶ୍ୟକତା ପଡ଼ୁଛି। କ'ଣ ପାଇଁ ଏତେ ଗୁରୁତ୍ୱ ହେଇଛି? ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ, ଭଉଣୀ ଚିନ୍ମୟୀ ଯେଉଁଭଳି ଭାବରେ ଏତେ ସୁନ୍ଦର ଗୋଟେ ମାନେ ଚିନ୍ତାଧାରା ତାର ଦେଇଛନ୍ତି, ସାରା ରାଜ୍ୟରେ ବୁଲି ବୁଲି ପ୍ରଚାର କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଆଉ ନିଜେ ମଧ୍ୟ ମାନିବା। ଖାଲି ସହଯୋଗ କରିବା କି ଆଜି ବାଇଟଟା ଦେଇଦେବା, କାଲିଠୁ ଭୁଲିଯିବା, ଏଭଳି ବୟାନ ଦେଲେ କିଛି ଲାଭ ହେବନି। ସମସ୍ତେ ଆଜି ଯେଉଁମାନେ ଆମେ ଉପସ୍ଥିତ ଥିଲେ, ଅତିଥି ହୁଅନ୍ତୁ କିମ୍ବା ଆପଣମାନେ ହୁଅନ୍ତୁ, ସମସ୍ତେ ଯଦି ଆମେ ସମସ୍ତେ ପ୍ରତିଦିନ ଗଛଟାକୁ ବଞ୍ଚେଇବା, ପାଣି ଟିକେ ପକାଇବା, ତା ପତ୍ରରେ ପାଣି ଢାଳିବା, ନିହାତି ପରିବେଶ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ। ଆଜ୍ଞା ଦେଖନ୍ତୁ, ପରିବେଶ ପାଇଁ 5 ମିନିଟ୍ ପ୍ରତ୍ୟେକ ଲୋକ ଦେବା କଥା। ତେଣୁ ଆମେ ଆଜି ପରିବେଶବିତ୍, ସମାଜସେବୀ, ସାମାଜିକ ସଂଗଠନ, ବିଦ୍ୱାନ ବ୍ୟକ୍ତି ଏବଂ ସଚେତନ ନାଗରିକ ସମସ୍ତଙ୍କୁ ଏକତ୍ର କରିକିରି ଗୋଟେ ପରିବେଶ ପାଇଁ 5 ମିନିଟ୍ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯାହା ଆମର ବ୍ଲକ ଲେବୁଲରେ ହେବ, ପଞ୍ଚାୟତ, ଗାଁ ଗାଁରେ ମଧ୍ୟ କରିବୁ। ତେଣୁ ପ୍ରତ୍ୟେକ ଜନସାଧାରଣ ଆଗେଇ ଆସିବା ଉଚିତ। ସରକାର ମଧ୍ୟ ଯେମିତି ଆଗଉଛନ୍ତି, ସମସ୍ତେ ଆଗେଇଲେ ଆମେ ଅତ୍ୟଧିକ ସଚେତନତାର ବାର୍ତ୍ତା ଦେଲେ, ବାର୍ତ୍ତା ଦେବା ସହିତ ଆମେ ଗଛ ଲଗେଇବା, ପରିବେଶ ପ୍ରକୃତିକୁ ସୁରକ୍ଷା ଦେବା, ପକ୍ଷୀମାନଙ୍କୁ, ପଶୁମାନଙ୍କୁ, ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ସୁବିଧା କରିବା ଏବଂ ଯେଉଁ ପଲ୍ୟୁସନଟା ହେଉଛି, ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ସଚେତନତା ବାର୍ତ୍ତା ପହଞ୍ଚାଇବୁ ବୋଲି ଏ ଶପଥ ମଧ୍ୟ ନେଉଛୁ। ଦେଖନ୍ତୁ, ଆଜି ଆମର ମାନବ ସେବା ଟ୍ରଷ୍ଟ ଆର ଚିନ୍ମୟୀ ଅପାଙ୍କ ତତ୍ତ୍ୱାବଧାନରେ ଆଜି ପରିବେଶ କିପରି ସୁରକ୍ଷା ହେବ ଆଉ ପଲ୍ୟୁସନର ସଲ୍ୟୁସନ୍, ସେଇ ପ୍ରୋଗ୍ରାମଟି ଆୟୋଜିତ କରାଯାଇଛି। ସେଠାରେ ମୁଖ୍ୟ ଅତିଥି ଭାବରେ ଆମର ସୁଧାଂଶୁ ଶେଖର ସାର୍ ଆସିଥିଲେ, ବ୍ରହ୍ମଜ୍ୟୋତି ସାର୍ ଆଉ ଆମର ବନ୍ୟ ବିଭାଗର ରେଞ୍ଜର ସାର୍, ଅନ୍ୟ ବହୁତ ଅତିଥିମାନେ ବି ଥିଲେ ସେଇ ଗହଣରେ। ଆଉ ବହୁତ ସବୁ ସମାଜସେବୀ, ସବୁ କାର୍ଯ୍ୟାନୁଷ୍ଠାନ ସମାଜସେବୀ ମାନେ ଆୟୋଜିତ ଥିଲେ। ସମସ୍ତେ ମିଶିକି ଏଇ ପ୍ରୋଗ୍ରାମଟି ହେଇଛି। ଆଉ କିପରି ପରିବେଶ ସୁରକ୍ଷା ହେବ, ପଲ୍ୟୁସନ୍ କିପରି ନ ହେବ, ପରିବେଶ ସୁରକ୍ଷା ପାଇଁ ଆମେମାନେ ନିହାତି ଦରକାର। ଯେହେତୁ ଗଛ ଆମ ଅନୁଗୁଳ ଅଞ୍ଚଳ କିମ୍ବା ତାଳଚେର ଅଞ୍ଚଳରେ ସବୁଠି କ'ଣ ପାଇଁ ଆଜି ପରିବେଶ ସୁରକ୍ଷିତ ହୋଇପାରୁନି? କ'ଣ ମାନେ ଡ୍ୟୁ ଟୁ the industry. ଇଣ୍ଡଷ୍ଟ୍ରିର ଯେତିକି ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି ବଢ଼ି ଚାଲୁଛି, ଗଛ କଟା ଚାଲିଛି, ଯାହାଫଳରେ ଲୋକମାନେ ବଞ୍ଚିବା ପାଇଁ ଆବି ସ୍ୱଚ୍ଛ ଯେଉଁ ଅକ୍ସିଜେନ୍ ମିଳୁଛି, ସେଟିକୁ ବି ମିଳିପାରୁନି। ସେଥିପାଇଁ ଆମର ଗୋଟେ ପ୍ରୟାସ ଚାଲିଛି ଯେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଯେ। ପରିବାରରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଛୋଟ ଛୋଟ ଗଛ ଲଗେଇକିନା ଦ୍ରୁମ ଗଛରେ ପରିଣତ କରନ୍ତୁ। ଆଉ ଗଛଟିର କିପରି ଯତ୍ନ ନେବେ, ଆଗକୁ ବଢ଼ିବେ ଆଉ ଅକ୍ସିଜେନ୍ ଟିକେ ମିଳିବ ଆଉ ବନ୍ୟଜନ୍ତୁର ସୁରକ୍ଷା, ସେ ବିଷୟରେ ସବୁ ଆଲୋଚନା ହେଲା। ସମସ୍ତେ ଆସିକି ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇଥିଲେ। ଏଣୁକରି ଆପଣମାନଙ୍କର ବି ସହଯୋଗ ଦରକାର ଯେ ଆପଣମାନେ ଯେଉଁଠି ବି ଗଛ କଟା ଯାଉଛି, ଆପଣମାନେ ସେଠି ଟିକେ ଅବରୋଧ କରନ୍ତୁ ଯେ ଗଛ ନ କାଟିକିନା ନା କିପରି ତାର ଗଛ ଯେଉଁଟା ନିହାତି ଦରକାର ଗଛ କାଟନ୍ତୁ, ତା ପ୍ରତିବଦଳରେ ଆମେ କିପରି ଗଛ ପୁଣି ପୁନରୁଦ୍ଧାର କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଏଣୁ ଆମେ ଯେଉଁ ଜରିଆରେ ବି ଆଜି ପ୍ରୋଗ୍ରାମଟି କରିଛେ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବି ଏଇ ଆମ ପ୍ରୋଗ୍ରାମରେ ମିଶନ୍ତୁ। ଆଉ ଆଗକୁ ସବୁ ଗ୍ରାମାଞ୍ଚଳରେ ବି ଏଇ ଜିନିଷ ହେବ ଯେ ଗଛ ଯେଉଁଠି କଟାଯାଉଛି, ସେଠି ପୁନରୁଦ୍ଧାର କିପରି ହେବ, ସେଥିପାଇଁ ପ୍ରୟାସ ଚାଲିଛି। ଧନ୍ୟବାଦ।